ନମସ୍କାର ସମସ୍ତଙ୍କୁ। ମୁଁ କିଏ, ମୋର ପରିଚୟ ପ୍ରଦାନ କରିବାକୁ ମୁଁ ଆବଶ୍ୟକ ମନେ କରୁନି। କେବଳ ଏତିକି ଜାଣି ରଖନ୍ତୁ, ମୁଁ ଜଣେ ସାଧାରଣ ଜନତା, ମୁଁ ଜଣେ ସାଧାରଣ ନାଗରିକ। I am a common man. ସେ ସାଧାରଣ ନାଗରିକ ହିସାବରେ ମୋର ଏକଥା ଜାଣିବା ନିହାତି ଦରକାର, ମୋର ଏକଥା ଜାଣିବା ନିହାତି ଦରକାର ଯେ କିଏ ଫେକ୍, ସୋସିଆଲ ମିଡ଼ିଆ ଫେକ୍ ନା କରୋନା ଫେକ୍ ନା ଆମ ସରକାର ଫେକ୍? ଆଜିକି ଏକ ବର୍ଷରୁ ଅଧିକ ହେବ, କରୋନା ମହାମାରୀ କେମିତି ବିଶ୍ୱକୁ ଗ୍ରାସ କରିଛି, କେମିତି ସମଗ୍ର ବିଶ୍ୱକୁ କରାୟତ୍ତ କରିଛି, କେମିତି ସାଧାରଣ ଜନଜୀବନ ବିପର୍ଯ୍ୟସ୍ତ ହୋଇଛି, କେମିତି ଦେଶର ଆର୍ଥିକ ମେରୁଦଣ୍ଡ ଦୋହଲି ଯାଇଛି, କେମିତି ସମାଜରେ ସାମାଜିକ ଦୁରାବସ୍ଥା ସୃଷ୍ଟି ହୋଇଛି, ଏକଥା ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ। କିନ୍ତୁ ବର୍ତ୍ତମାନ କମନ୍ ମ୍ୟାନ୍ କମ୍ପ୍ଲିଟଲି କନଫ୍ୟୁଜ୍ଡ। ସାଧାରଣ ଜନତା ବର୍ତ୍ତମାନ ସମ୍ପୂର୍ଣ୍ଣ ଦ୍ୱନ୍ଦ୍ୱ ଭିତରେ। ସୋସିଆଲ ମିଡ଼ିଆରେ ବେଳେବେଳେ ଶୁଣିବାକୁ ମିଳୁଛି ଯେ କରୋନା ବୋଲି କିଛି ନାହିଁ, ଆନ୍ତର୍ଜାତିକ ସ୍ତରରେ ଏହା ଗୋଟେ ଗେମ୍ ଖେଳା ଚାଲିଛି, ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି, ଯାହାର କାଉଣ୍ଟ ବି ଲୋକମାନେ ଜାଣୁଛନ୍ତି। ଆଜି ଏତେ ଲୋକ ମରିଛନ୍ତି, କାଲି ଏତେ ଲୋକ ସଂକ୍ରମିତ, ପରଦିନ ଏତେ ଲୋକ ହସ୍ପିଟାଲାଇଜଡ। ସରକାର ବି ୟାର ଉପରେ ନୂଆ ନୂଆ ନିୟମ କରୁଛନ୍ତି ଯେ ଆଜି ସଟ୍ଡାଉନ୍, କାଲି ଲକଡାଉନ୍। ବାହାରୁ ପ୍ରବାସୀମାନଙ୍କୁ ଅଣାଯାଉଛି, ତାଙ୍କ ପାଇଁ ସଙ୍ଗରୋଧ କେନ୍ଦ୍ର ସୃଷ୍ଟି ହେଉଛି, କେହି କେହି ବି ହୋମ୍ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି। ଗାଁରେ ବି ଲୋକମାନେ ବାଉଁଶ ବାନ୍ଧି ରାସ୍ତା ରୋକ କରୁଛନ୍ତି। ଟୀକା ବି ଦିଆ ଚାଲିଛି। ପ୍ରଥମ ଫେଜ୍ର ଟୀକା ଦିଆ ସରିଛି, ଦ୍ୱିତୀୟ ଫେଜ୍ର ଟୀକା କିଏ କିଏ ନେଇସାରିଛନ୍ତି। ଏକଥା ସମସ୍ତେ ଜାଣୁଛନ୍ତି, ସମସ୍ତେ ଜାଣୁଛନ୍ତି, ମୁଁ ବି ଜାଣୁଛି। କିନ୍ତୁ ଏକଥା ବି ସମସ୍ତେ ଜାଣୁଛନ୍ତି ଯେ କରୋନା ରୋଗ ସୃଷ୍ଟି ହେଲା ଦିନଠାରୁ କୌଣସି ବ୍ୟକ୍ତି ଅଲଗା ରୋଗରେ ମରିନାହାନ୍ତି। କରୋନା ପଜିଟିଭରେ ଆକ୍ରାନ୍ତ ହୋଇ କେହି ରାସ୍ତାରେ ପଡ଼ିକି ମରିଯାଇ ନାହିଁ। କରୋନା ପଜିଟିଭରେ ଆକ୍ରାନ୍ତ ହୋଇ କେହି କାହା ଘରେ ମରିଯାଇ ନାହିଁ। ସମସ୍ତେ ହସ୍ପିଟାଲରେ ହିଁ ମରୁଛନ୍ତି। ଆଉ ସୋସିଆଲ ମିଡ଼ିଆରେ ଗୁଞ୍ଜରଣ ସୃଷ୍ଟି ହେଉଛି, ହସ୍ପିଟାଲରେ କିଛି କଥା ଲୁଚା ଯାଉଛି। ଗୋଟେ କରୋନା ପଜିଟିଭ୍ ଚିହ୍ନଟ ହେଲା ପରେ ତା ପାଇଁ କୁଆଡ଼େ କେତେ ଟଙ୍କା ମିଳୁଛି। ତେଣୁ ଯାହାକୁ ନାହିଁ ତାକୁ କରୋନା ପଜିଟିଭ୍ ଚିହ୍ନଟ କରି ଟଙ୍କା ହଡ଼ପ ଚାଲିଛି। ଆଉ ଏକଥା ବି ଶୁଣିବାକୁ ମିଳୁଛି, କରୋନା ପଜିଟିଭରେ ଆକ୍ରାନ୍ତ ହୋଇ ଜଣେ ରୋଗୀ ମରିଗଲା ପରେ ଯେତେବେଳେ ଡେଡ୍ ବଡି ବାହାରକୁ ଆସୁଛି, ସମ୍ପୂର୍ଣ୍ଣ ଜରି ଆବୃତ ହୋଇକି ଆସୁଛି ଆଉ ଜରି ଖୋଲିବାକୁ ମନା କରାଯାଉଛି। କୁଆଡ଼େ ତା ଭିତରେ ବଡି ପାର୍ଟସ୍ ଖୋଲି ନିଆଯାଇ ବାହାର ମାର୍କେଟରେ ବିକ୍ରି କରାଯାଉଛି, ଇଣ୍ଟରନ୍ୟାସନାଲ ମାର୍କେଟରେ, ଯାହାର ଦାମ କି କୋଟି କୋଟି ଟଙ୍କା। ତ ମୋର ପ୍ରଶ୍ନ, ଏହା ସତ ନା ମିଛ? ଯଦି ମିଛ, ତାହେଲେ ଏଭଳି ପୋଷ୍ଟ ଯେଉଁମାନେ ସୋସିଆଲ ମିଡ଼ିଆରେ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉନି କାହିଁକି? ଆଉ ଯଦି ସତ, ତାହେଲେ ଏହା ବିରୁଦ୍ଧରେ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି କାହିଁକି? ତାହେଲେ କ'ଣ ଆମକୁ ବୁଝି ନେବାକୁ ପଡ଼ିବ ଯେ ଆମ ସରକାର ବି ଏଥିରେ ସାମିଲ ଅଛନ୍ତି? ଆରେ ଭାଇ, ମୁଁ ବି ଭୁକ୍ତଭୋଗୀ। ମୋ ବୃଦ୍ଧ ବାପା ମାଆଙ୍କୁ ନେଇକି ଟୀକା ଦେବାକୁ ମୁଁ ଯାଇଥିଲି। ପ୍ରଥମ ଫେଜ୍ ଟୀକା ନେଲା ବେଳକୁ କିଛି ଅସୁବିଧା ହେଲାନି, କିନ୍ତୁ ଦ୍ୱିତୀୟ ଫେଜ୍ ଟୀକା ନେଲା ବେଳେ ଆମେ ଯାଇକି ପହଞ୍ଚିଲା ବେଳକୁ ନମ୍ବର ନାହିଁ। 200 ଜଣଙ୍କୁ ଟୀକା ଦିଆଯିବ, 230 ନମ୍ବର ହେଇସାରିଛି। ତାହେଲେ ଆମେ ଜାଣିଲୁ ଆମକୁ ନମ୍ବର କରିବାକୁ ପଡ଼ିବ। ଫେରିଲୁ। ତା ପରଦିନ ରାତି 3ଟାରୁ ଉଠିକି ମୁଁ ଗଲି ନମ୍ବର କରିବା ପାଇଁ। ଘରଠାରୁ 5 କିଲୋମିଟର ରାସ୍ତା। ଯାଇକି ପହଞ୍ଚିଲା ବେଳକୁ ଭିଡ଼ ଲାଗିଛି, ଗୋଟେ ସାଧାରଣ କାଗଜରେ ନାଁ ଲେଖା ଚାଲିଛି। ତା ପୁଣି 100 କ୍ରସ୍ କରିଗଲାଣି। 105, 106 ନମ୍ବରରେ ମୁଁ ନମ୍ବର କଲି। ଘରକୁ ଫେରିଲି, ପୁଣି ବାପା ମାଆଙ୍କୁ ନେଇକି ଗଲି। ଯାଇ ପହଞ୍ଚିଲା ବେଳକୁ କ'ଣ ସେ ନମ୍ବରଟା କାଏମ ନୁହଁ। ମେଡ଼ିକାଲ ଷ୍ଟାଫ୍ ପୁଣି ନମ୍ବର କରିଛନ୍ତି, 90 ଜଣଙ୍କୁ ଟୀକା ଦିଆଯିବ। ବାସ୍, ଫେରିଲୁ। ତୃତୀୟ ଦିନ ଗଲି। ଗଲାବେଳକୁ ନା ନମ୍ବର ଅଛି ନା ଟୀକା ଅଛି। ତ କ'ଣ ଆମର ସମୟର ମୂଲ୍ୟ କିଛି ନାହିଁ ନା କ'ଣ? ପୁଣି ଶୁଣିବାକୁ ମିଳୁଛି କ'ଣ ନା 5Gର ଟେଷ୍ଟିଂ ଚାଲିଛି, ଯେଉଁଥିପାଇଁ କି ଲୋକ ମରୁଛନ୍ତି, ଯାହାକୁ କି କରୋନାର ନାଁ ଦିଆଯାଉଛି। ଦିନେ ଶୁଣିବାକୁ ମିଳୁଥିଲା, ଏହା ଚୀନ ଆରମ୍ଭ କରିଛି, ଆରମ୍ଭ କରିକି ସବୁ ଦେଶମାନଙ୍କ ଭିତରେ ସଂକ୍ରମିତ କରୁଛି ତାର ଫାଇଦା ପାଇଁ, ଯେଉଁଥିପାଇଁ କି ଇଣ୍ଡିଆ ସମେତ ପ୍ରାୟ ଦେଶ ଚୀନ କି ବର୍ଜନ କଲେ, ଯୁଦ୍ଧ ପର୍ଯ୍ୟନ୍ତ କଥା ଗଲା। ତ ସାଧାରଣ ଜନତା ସମ୍ପୂର୍ଣ୍ଣ କନଫ୍ୟୁଜ୍, ସମ୍ପୂର୍ଣ୍ଣ କନଫ୍ୟୁଜ୍। ଆରେ ଭାଇ, ସବୁ ଚାଲିଛି। ନିର୍ବାଚନ ପ୍ରଚାରରେ ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହେଉଛନ୍ତି, ସାମାଜିକ ଦୂରତା ନାହିଁ। କିନ୍ତୁ ଦେଖିଲା ବେଳକୁ ସ୍କୁଲ ବନ୍ଦ, ଛୁଆଙ୍କର ପାଠପଢ଼ା ବନ୍ଦ, ମନ୍ଦିର ବନ୍ଦ, ଅକେଜନ୍ ବନ୍ଦ। ଗୋଟେ ଗରିବ ଲୋକଟେ ଚା ଦୋକାନଟେ କରିକି ତାର ପେଟ ପୋଷୁଥିଲା, ବର୍ତ୍ତମାନ ତାହା ବନ୍ଦ। କଥା ତ କହିହେବନି, ପୋଲିସଙ୍କ ଆଗରେ କଥା କହିହେବନି। କଥା କହିଲେ ବେତ ବାହାର, ନହେଲେ 5,000, 10,000 ଫାଇନ୍। ତ ଜଣେ ସାଧାରଣ ବ୍ୟକ୍ତି ହିସାବରେ, ଜଣେ ସାଧାରଣ ଜନତା ହିସାବରେ, ସାଧାରଣ ନାଗରିକ ହିସାବରେ ମୋର ଏକଥା ଜାଣିବା ନିହାତି ଦରକାର ଯେ କେଉଁଟା ଫେକ୍, ସୋସିଆଲ ମିଡ଼ିଆ ଫେକ୍ ନା କରୋନା ଫେକ୍ ନା ଆମ ସରକାର ଫେକ୍? ପ୍ରକୃତରେ କ'ଣ ମାସ୍କ ପିନ୍ଧିଲେ କରୋନା ହେବନି? ସାବୁନରେ ବାରମ୍ବାର ହାତ ଧୋଇଲେ କରୋନା ହେବନି? ହ୍ୟାଣ୍ଡ ସାନିଟାଇଜରରେ କରୋନା ଜୀବାଣୁ ମରିଯାଉଛନ୍ତି ନା କରୋନାଟା ସମ୍ପୂର୍ଣ୍ଣ ମିଥ୍ୟା? କେଉଁଟା ଠିକ୍? କେଉଁଟା ଠିକ୍, କେଉଁଟା ଭୁଲ? କେଉଁଟା ସତ, କେଉଁଟା ମିଛ? ମେଡ଼ିକାଲରେ ବଡି ପାର୍ଟସ୍ ବିକ୍ରି ହେବା କଥା ସତ ନା ମିଛ? କରୋନା ରୋଗୀ ବୋଲି ଚିହ୍ନଟ କରି ଟଙ୍କା ହଡ଼ପ କଥାଟା ସତ ନା ମିଛ? ଏ ଯେଉଁ ସଟ୍ଡାଉନ୍, ଲକଡାଉନର ପ୍ରହସନ ଚାଲିଛି, ଏହା କ'ଣ ହେବା ନିହାତି ଦରକାର ନା ଏହା କରି ସାଧାରଣ ଜନତାକୁ ଚୁଟିଆ ବନାଯାଉଛି? ମାନ୍ୟବର ସରକାରଙ୍କୁ ମୋର ଏତିକି ଅନୁରୋଧ, ସାଧାରଣ ଜନତାର ଏ କନଫ୍ୟୁଜ୍ ଦୂର କରନ୍ତୁ, ଏ କନଫ୍ୟୁଜ୍କୁ କ୍ଲିଅର କରନ୍ତୁ। ଆପଣ ଯେମିତି ନିର୍ବାଚନ ପୂର୍ବରୁ ଦୁଆର ଦୁଆର ବୁଲି, ଘର ଘର ବୁଲି, ମୋତେ ଭୋଟ ଦିଅ, ମୋତେ ଭୋଟ ଦିଅ ବୋଲି ସାଧାରଣ ଜନତାଙ୍କର ନିକଟବର୍ତ୍ତୀ ହେଉଥିଲେ, ସେଇ ସାଧାରଣ ଜନତା ଆପଣଙ୍କୁ ଚୟନ କରିଛନ୍ତି, ଭୋଟ ଦେଇ ଆପଣଙ୍କୁ ସରକାର ବୋଲି ବାଛିଛନ୍ତି। ତ ତାଙ୍କର, ସାଧାରଣ ଜନତାର ଇଏ ମାଗୁଣି ପୂରଣ କରିବା ଆପଣଙ୍କର କର୍ତ୍ତବ୍ୟ, ଆପଣଙ୍କର ଦାୟିତ୍ୱ। ଯଦି କହୁ କହୁ ଅଧିକା କହିଦେଇଥିବି, ତାହେଲେ କ୍ଷମା କରିବେ। ମୁଁ ଜଣେ ସାଧାରଣ ଜନତା ଆଉ ଏହା ଏକ ସାଧାରଣ ଜନତାର ସ୍ୱର।